ମୋତେ ଶୁଣୁଥିବା ଓ ମୋତେ ଦେଖୁଥିବା ମୋର ସବୁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନ୍ତରରୁ ନମସ୍କାର। ଯଦି ଶିବର ଜିକେ କ୍ଲାସେସ୍ର ପ୍ରତ୍ୟେକ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ବା କୌଣସି ନା କୌଣସି କାରଣ ପାଇଁ ଭଲ ଲାଗୁଥାଏ, ତେଣୁ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦେଇକି ଫ୍ୟୁଚରରେ ଆସିବା ମୋର ପ୍ରତ୍ୟେକ ନୋଟିଫିକେସନ୍କୁ ଆପଣ ଜାଣିପାରିବେ। ତେଣୁ ପିଲାମାନେ ଆଉ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟିରେ ଏକ ଇନଫର୍ମେସନ୍ ମୁଁ ନେଇକି ଆସିଛି। ଯେଉଁ ଇନଫର୍ମେସନ୍ରେ ମୁଁ ଏହା କହିବା ପାଇଁ ଏହି ଜିନିଷ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି କି ଆମର ଓଡ଼ିଶାରେ ହେଉଥିବା 10th ଏକ୍ଜାମ୍, ଯେଉଁଟାକୁ ଆମେ କହୁଛେ BSc ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଏକ୍ଜାମ୍ ହୋଇଥାଏ ପ୍ରତିବର୍ଷ ବୋର୍ଡ଼ ଏକ୍ଜାମ୍, 10th କ୍ଲାସ୍ ଏକ୍ଜାମ୍ଟି ବର୍ତ୍ତମାନ ସରକାର ଆମର ରାଜ୍ୟ ସରକାର ତାକୁ ବାତିଲ କରିଛନ୍ତି। ଏହାର ଅର୍ଥ ହେଉଛି ପିଲାମାନେ ଏହି ବର୍ଷ 10th କ୍ଲାସ୍ ଏକ୍ଜାମ୍ଟି ଆଉ କଣ୍ଡକ୍ଟ ହେବନି ବା ପରିଚାଳନା କରାଯିବନି, କିନ୍ତୁ କୌଣସି ନା କୌଣସି ଇଣ୍ଟରନାଲ୍ ଆସେସମେଣ୍ଟ ଦିଆଯିବ, ଯାହାଫଳରେ ଆପଣମାନଙ୍କୁ ସେହି ଅନୁସାରେ କିଛି ନା କିଛି ରେଜଲ୍ଟ ସେମାନେ ଦେଇକି ପାସ୍ କରାଇବେ। ତେଣୁ ଯେଉଁମାନେ 10th କ୍ଲାସ୍ରେ ପଢ଼ୁଛନ୍ତି ବା ମୋତେ ଯେଉଁମାନେ ଶୁଣୁଛନ୍ତି ବା ଦେଖୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଇନଫର୍ମେସନ୍ ଅଟେ। ଏହି ଜିନିଷଟିକୁ ସେମାନେ ଶୁଣିକି ହଁ, ମୁଁ ଏଥିସହିତ ଆଉ ଗୋଟେ କଥା ବି କହିବା ପାଇଁ ଚାହୁଁଛି। ଯେଉଁ 10th କ୍ଲାସ୍ ଏକ୍ଜାମ୍ଟି ଗଭର୍ଣ୍ଣମେଣ୍ଟ ଆମର କ୍ୟାନସଲ୍ କରିଛନ୍ତି, ତା ବଦଳରେ ଯଦି ଏଇ ଏକ୍ଜାମ୍ରେ ବା ଏଇ ଏକ୍ଜାମ୍ରେ ଯେଉଁ ମାର୍କଟି ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଯଦି ଏଇ ମାର୍କରେ କେଉଁ ପିଲା ସାଟିସ୍ଫାଇ ନାହାନ୍ତି, ତ ନିଶ୍ଚିନ୍ତ ସେମାନଙ୍କ ପାଇଁ ଦ୍ୱିତୀୟ ଅଫର୍ ଅଛି ବା ଦ୍ୱିତୀୟ ଚାନ୍ସ ଅଛି, ଯେଉଁଥିରେ କି ସେମାନେ ପରବର୍ତ୍ତୀ କରୋନା କମିଲା ଫଳରେ ସେମାନେ ପରବର୍ତ୍ତୀ ପରିସ୍ଥିତିରେ ଏକ୍ଜାମ୍ ଦେଇପାରିବେ। ଯଦି ଚାହିଁବେ ତାଙ୍କ ମାର୍କ ବଢ଼ାଇବା ପାଇଁ ଏକ୍ଜାମ୍ ଦେଇକି ପାସ୍ ହୋଇପାରିବେ। ବାକି ରହିଲା କ'ଣ କି, ଯେଉଁମାନେ ସାଟିସ୍ଫାଇ ହେଇଯାଉଛନ୍ତି ବା ଯଦି ଏକ୍ଜାମ୍ ତ ଜାଣିକି ବାତିଲ ହୋଇଗଲା, ତେଣୁ ସେମାନେ ସେଇ ପିଲାମାନେ, ମୁଁ ସବୁ ପିଲାମାନଙ୍କୁ ସବିନୟ ନିବେଦନ କରିବି ଜଣେ ଶିକ୍ଷାବିତ୍ ହିସାବରେ, ଜଣେ ଟିଚର୍ ହିସାବରେ, କି ଦୟାକରି ପିଲାମାନେ ବର୍ତ୍ତମାନ ବହୁତ ସମୟ ନଷ୍ଟ ହୋଇସାରିଛି, ଆମେ ସମୟ ନଷ୍ଟ କରିବାନି, ଏଣିକି 11, 12 ପାଇଁ ପାଠପଢ଼ା ଦୟାକରି ଆରମ୍ଭ କରିବା, ଯାହାଫଳରେ ଆମର ଭବିଷ୍ୟତରେ ଥିବା ପ୍ରତ୍ୟେକ ଏକ୍ଜାମ୍କୁ, ଯାହା ଆଗକୁ ସବୁ ଆମର ଆଜ୍ଞା ଲମ୍ବା ଫ୍ୟୁଚର୍ ଆସିବ, ଭଲ ଭଲ ଏକ୍ଜାମ୍ ଆସିବ, ସେଥିପାଇଁ ଆମେ ତା ପାଇଁ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ କରିବା, ଯାହାଫଳରେ ଆମେ ସଫଳତାର ଶିଖରରେ ପହଞ୍ଚିପାରିବା ଆଉ ଆମର ସ୍ୱପ୍ନକୁ ପୂରଣ କରିପାରିବା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଶିବ ଜିକେ କ୍ଲାସେସ୍ର କିଛି ଭିଡ଼ିଓ ଭଲ ଲାଗୁଥାଏ, ତେଣୁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଫଳରେ ମୁଁ ଫ୍ୟୁଚରରେ ପଠାଉଥିବା ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ, ଆପଣ ତାକୁ କାମରେ ବି ଲଗାଇ ପାରିବେ। ତେଣୁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ। ଆଜି ରାମନବମୀ ହୋଇଥିବାରୁ ମୁଁ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ଆଉ ମୋର ସବୁ ସବସ୍କ୍ରାଇବର ଭାଇମାନଙ୍କୁ ରାମନବମୀର ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛି। ଭଗବାନ ରାମଚନ୍ଦ୍ର ସମସ୍ତଙ୍କ ଜୀବନରେ ଖୁସି ଆଣନ୍ତୁ ଆଉ ସମସ୍ତଙ୍କ ପଥ ଫୁଲରେ ଭରିଯାଉ ଓ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।